ଧୋଇ ରଖିବା ଆଜି ଭେଣ୍ଡିରେ ଦହି ରାଜି କରିବି ଦେଖିଲେ ପଇସା କି ନେବ ନା ପଇସା ନା ସ୍ୱାଗତ। ଆଜି ମୁଁ ଦହି ଆଉ ଭେଣ୍ଡିରେ ରେସିପି ବନେଇବି। ସକାଳେ ତ ଦହି ରଖିଛି, ଭେଣ୍ଡି ବି ନେଇ ଆସିଛି। ପ୍ରଥମେ ଭେଣ୍ଡିକୁ ଧୋଇଦେବା ଭଲ ଭାବରେ, ଧୋଇଦେଲେ ଛୋଟ ଛୋଟ ପିସ୍ କରି କାଟିବା। ରସୁଣ ଅଦା ଛେଚା କରିବା, ଅଦା ଛେଚା ହେଇଯାଇଛି। ଶୁଖିଲା ଲଙ୍କା 4-5, ତେଜପତ୍ର, ପିଆଜ ବଡ଼ ବଡ଼ ପିସ୍ କରିକି କାଟିଛି। ଭିଜିବା ଚୁଲି ପାଖକୁ। ପ୍ରଥମେ ଭେଣ୍ଡି ଭାଜିବା ପାଇଁ ତେଲ ପକାଇବା, ଆଉ ଟିକେ ଭାଜିବା। ଭେଣ୍ଡି ଭଜା ହେଇଗଲାଣି, ଏବେ କାଢ଼ିଦେବା। ତେଲ ପକାଇବା, ପ୍ରଥମେ ଶୁଖିଲା ଲଙ୍କା ପକାଇବା। ପଞ୍ଚୁ ଫୁଟଣ ତେଜପତ୍ର, କିଛି ହଳଦୀ ଗୁଣ୍ଡ ପକାଇବା, ତାପରେ ଭେଣ୍ଡି ପକାଇବା। ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ଦୁଇ କାଞ୍ଜି, ଦୁଇ କାଞ୍ଜି ତ ପ୍ରସ୍ତୁତ ହୋଇଗଲା। ଏବେ ଟିକେ ଚିନି ପକାଇଦେବା, ଦହି କାଞ୍ଜି ରେଡ଼ି। କେମିତି ତ ପ୍ରସ୍ତୁତ କଲି ଆପଣମାନେ ଦେଖିଲେ। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଇ ଦେଖନ୍ତୁ। ନୂଆ ଆସିଛନ୍ତି କି ଚ୍ୟାନେଲଟିକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରନ୍ତୁ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲେ